ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ସେଣ୍ଟିମିଟର ଓ 7 ସେଣ୍ଟିମିଟର ହେଲେ ତୃତୀୟ ବାହୁର ଦୈର୍ଘ୍ୟ କେତେ ପ୍ରକାର ପୂର୍ଣ୍ଣ ସଂଖ୍ୟାରେ ସମ୍ଭବ ହୋଇପାରିବ? ତମେମାନେ ଜାଣିଛ ଯେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଯୋଗଫଳ ତୃତୀୟ ବାହୁଠାରୁ ବୃହତ୍ତର ହେବା ଦରକାର। ଇଏ ହେଉଛି ତ୍ରିଭୁଜର ନିୟମ। ନହେଲେ ସେ ତ୍ରିଭୁଜ ହେଇପାରିବନି। ଯେକୌଣସି ଦୁଇଟା ବାହୁକୁ ମିଶାଇ ଦେଲେ ତା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ଅଧିକ ହେବା ଦରକାର। ଯଦି ହଉଥିବ, ତାହେଲେ ସେ ତ୍ରିଭୁଜ ହେବ, ନହେଲେ କମ ହେଲେ ହେଇପାରିବନି। ଦେଖ, ଆମେ ସହଜରେ କେମିତି ତାକୁ କରିପାରିବା। ଦେଖ, ଆମେ କ'ଣ କରିବା? ଏଠି 7 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର ଦେଇଛି। ଆମେ ସେମାନଙ୍କର ବିୟୋଗ ଫଳ ବାହାର କରିବା। 7 ଫେଡ଼ାଣ 5 ସମାନ 2। ପୁଣି ସେମାନଙ୍କର ଯୋଗ ଫଳ ବାହାର କରିବା। ଦେଖ, 7 ମିଶାଣ 5 ସମାନ 12। ଦେଖ, ଆମେ ତାହେଲେ କେତେ ପ୍ରକାର ନେଇପାରିବା? ଦେଖ, 2 ଆଉ 12 ମଧ୍ୟରେ କେତୋଟି ସଂଖ୍ୟା ଅଛି, ସେତିକି ସବୁ ତୃତୀୟ ବାହୁର ଦୈର୍ଘ୍ୟ ହେଇପାରିବ। ଯେତିକିଟା ସଂଖ୍ୟା ଅଛି 2 ଆଉ 12 ମଧ୍ୟରେ, ସେତିକିଟା ସଂଖ୍ୟା ହେଇପାରିବ। କେମିତି ଆମେ ବାହାର କରିବା 2 ଆଉ 12 ମଧ୍ୟରେ କେତେଟା ସଂଖ୍ୟା ଅଛି? ଲକ୍ଷ୍ୟ କର, ଆମେ କ'ଣ କରିବା?